गुरवे गौरचंद्राय राधिकाय यस्तदालये कृष्णाय कृष्ण भक्ताय तद्भक्ताय नमो नमः। सर्वप्रथमे मध्य गुरुपाद पद्म नितलीला प्रविष्ट विष्णु पाद अष्टोत्तर शत श्री श्री श्रीमद भक्ति श्री रूप सिद्धांत गोस्वामी महाराज का चरण कमल रे अनंत कोटि साष्टांग दंडवत प्रणाम जनवसी। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णु पाद अष्टोत्तर शत श्री श्री श्रीमद भक्ति वेदांत श्रील नारायण गोस्वामी महाराज का चरण सरजरे श्रद्धा पुष्पांजलि अर्पण करुअछि। उपस्थित समस्त भक्तवृंद को यथाज्य मु प्रणाम जनुअछि। आज आम मैंने श्रवण करवा भगवान को प्राप्त करने कृष्ण निजे उद्धव को कहते बोले न साधयति माम योग न सांख्य धर्म उद्धव न साधाय तपस्त्याग जता भक्ति ममर्जिता। बोले हे उद्धव भक्ति द्वारा मुझे भली भाव वशीभूत हुए न साधयति माम योग मोर योग द्वारा से भली वशीभूत हुए नी न सांख्यम सांख्य द्वारा मध्य वशीभूत हुए नी न साधय तप तपस्या द्वारा मध्य हुए नी न त्याग कौन से त्याग द्वारा मध्य संतुष्ट हुए नी जथा भक्ति ममर्जिता। भक्ति जे भली भाव मत वशीभूत करे आउ केही आम को सही भली भाव वशीभूत करि पारिबनी। तणु श्री रूप गोस्वामी कहते बोले व्याधस्या चरणस्य ध्रुव वयो विद्या गजेन्द्रस्य का कुब्जायाम किम नाम रूप अधिकम किम तत् सुधाम नाधनम। यदि कहीं चिंता करती यदि आमर सुंदर रूप थाए तेबे तो महाप्रभु आम को ऊपर कृपा करिवे। तेणु श्री रूप गोस्वामी कहते बोले कुब्जायाम किम नाम रूप अधिकम कुब्जाकर कौन नाम थिला तांकर कौन रूप थिला से तीन जगह से बंका थिले कि महाप्रभु के भली भाव कृपा करले जेतले कृष्णा से मथुरापुर की जायछंती। जीवा समय रे समस्त मथुरावासी कृष्ण को दर्शन करिया पई बहुत उत्कंठ थिले थिले बोले काहे कि जेतले से माने सुनिले कृष्ण केवल छ दिन रे से पुतना को मारिले गोटे मास रे से शकटासुर को मारिले तीन मास रे त्रिणावर्त को मारिले चार वर्ष रे से बकासुर को पांच वर्ष रे अघासुर को छ वर्ष रे कालिया नाग पर नृत्य करले आज ते सात वर्ष हैला से गिरिराज गोवर्धन को कनिष्ठ अंगुली उपरे सात वर्ष रे गोटे पिला सात क्रोश गिरिराज सात दिन पर्यंत गिरिराज को धारण करले। मथुरावासी माने सुनी सुनी कर पागल बोले एते पराक्रम तांकर तो इच्छा होतला कृष्ण को दर्शन करिवे किंतु कंस भयरे कही जाई पारलेनि। जेतेबे कृष्ण मथुरा को आसचंती जो गली रे कृष्ण गले जे सुनिले समस्त छात परे ऊपर को जाई समस्त पुष्प वर्षण करचंती आ कहचंती कृष्ण बलराम की जय समस्त जय जय गार करचंती। सही समय रे जे कुब्जा थिले से कंस को चंदन द्वारा प्रत्येक दिन से श्रृंगार करती से जाऊले श्रृंगार करने इतिमध्य कृष्ण सांग मैंने कहले कृष्ण आमर तो लुगार व्यवस्था हो गला कि टे चंदन टे तिलक हो जाता ताहले आर कौन कहवा तेनालीरें तिलक व्यवस्था होगा दरकार कहले आगे चल जो कुब्जा को देखले से समय महाप्रभु कहले बोले ओ सुंदरी सुंदरी से समय कुब्जा देख कहले मत ये सुंदरी किए कहते मत तीन जगार से बंका मत ये सुंदरी किए कहते देखिले कृष्ण बलराम जी दर्शन करले अपूर्व रूप जड़े हूँ श्याम रंगर जड़े हूँ कृष्ण रंगर जड़े पीतांबर पिंधि जड़े नीलामल पिंधि तेणु कृष्ण ताको सुंदरी कहीं कहले कारण हूँ आगे जन्म रे ये थिला सुपर्णखा जेतले महाप्रभु वनवास हैला भगवान राम कर सुपर्णखा भगवान कर राम रूप देखिकी से मुग्ध हो गले एवं सी अपूर्व सुंदर रूप धारण करी सी भगवान राम के पाखे कहले आपण मते विवाह करतु।
କିନ୍ତୁ ଭଗବାନ ରାମ କହିଲେ ମୋର ତ ଅଲରେଡ଼ି ମୋର ସ୍ତ୍ରୀ ସୀତାଦେବୀ ଅଛି। ସେଇ ସମୟରେ ଲକ୍ଷ୍ମଣ ଯାଇଥିଲେ କାଠ ଆଣିବା ପାଇଁ, ହେଲେ ସେ କାଠ ନେଇକିରି ଆସିଲେ ସୁପର୍ଣ୍ଣଙ୍କା ଯେତେବେଳେ ତାଙ୍କ ରୂପ ଦେଖିଲେ ମୁଗ୍ଧ ହେଇଗଲେ, ବୋଲେ ଇଏ ମଧ୍ୟ କାମ ସୁନ୍ଦର ନୁହେଁ, ବୋଲେ ଇଏ କିଏ, ବୋଲି ଇଏ ମୋର ଛୋଟ ଭାଇ ଲକ୍ଷ୍ମଣ, କେତେ କ'ଣ ସେ ସ୍ତ୍ରୀ ଅଛି, ବୋଲେ ଏମିତି ତ ତାଙ୍କ ସାଙ୍ଗରେ ସ୍ତ୍ରୀ ନାହିଁ, ବୋଲେ ତାଙ୍କ ସାଙ୍ଗରେ ବିବାହ କରିପାରିବି। ଭଗବାନ କହିଲେ ତୁ ଯିଏ ମନମାନି କରୁଛୁ ତତେ କିଏ ରୋକିପାରେ, ପଚାରିକିରି ଦେଖ ନିଏ ତୁ। ଯେତେବେଳେ ସେ ଲକ୍ଷ୍ମଣକୁ ଯାଇକିରି ପଚାରିଲେ ମୋ ସାଙ୍ଗରେ ବିବାହ କର, ଲକ୍ଷ୍ମଣ କହିଲେ ମୁଁ ଦେଖିଲି ପ୍ରଭୁ ରାମଙ୍କ ପାଖରେ ତୁମେ କିଛି ଅଭିଳାଷ କରୁଥିଲ, ବୋଲେ ସେ ମୋର ପ୍ରେମଟାକୁ ବୁଝିଲାନି, ତୁ ମୋର ପ୍ରେମଟାକୁ ବୁଝିବୁ। ଲକ୍ଷ୍ମଣ କହିଲେ ତୁ ଦାସୀ ହେବାକୁ ଚାହୁଁଛୁ ନା ରାଜରାଣୀ, ବୋଲେ ରାଜରାଣୀ, ବୋଲେ ମୁଁ ତ ହେଲି ପ୍ରଭୁଙ୍କର ଦାସ, ମୋ ସାଙ୍ଗରେ ବିବାହ କରିଲେ ସେବା କରି କରି ଦାସତ୍ୱ କରି କରି ଜୀବନ ଯିବ, କେଉଁଠି ତୁମେ ରାଣୀ ହେବା ପାଇଁ ସ୍ୱପ୍ନ ଦେଖୁଛ, ଦାସୀ କାହିଁ ହେବ, ପ୍ରଭୁଙ୍କ ପାଖକୁ ଯା। ହେଲେ ପ୍ରଭୁଙ୍କ ପାଖକୁ ଗଲେ ସେହି ସମୟରେ ରାମଚନ୍ଦ୍ର ପୁଣି ତାଙ୍କୁ ଅସ୍ୱୀକାର କରିଲେ, ଯେତେବେଳେ ସେ ଅସ୍ୱୀକାର କରିଲେ ସେହି ସମୟରେ ସୁପର୍ଣ୍ଣଖା କହିଲେ ମୋତେ ଜାଣିଛ ମୁଁ କିଏ, ମୁଁ ହେଲେ ରାବଣର ଭଉଣୀ, ତେଣୁ ଇଏ ସୀତା ହେଉଛି ମଝିରେ ଯେତେ ଗଡ଼ବଡ଼ି କରିବା ଲୋକ, ତେଣୁ ସୀତାକୁ ମୁଁ ଖାଇଦେବି। ହେଲେ ସେ ସୀତାକୁ ଖାଇବା ପାଇଁ ଗଲା, ସେହି ସମୟରେ ଲକ୍ଷ୍ମଣ ଥାର ନାକ କାନ କାଟିଦେଲେ, ବୋଲେ କାହିଁ କାଟିଦେଲେ ନାକ କାନ, ରହସ୍ୟ କ'ଣ, ହେଲେ ଲକ୍ଷ୍ମଣ ହେଲେ ଗୁରୁଦେବ। ହେଲେ ଗୁରୁଙ୍କର କାମ କ'ଣ, ହେଲେ ଶିଷ୍ୟଙ୍କୁ ଉପଯୁକ୍ତ ତିଆରି କରି ମହାପ୍ରଭୁଙ୍କର ସେବାରେ ଲଗେଇବା, ଏଇଟା ହେଉଛି ଗୁରୁଙ୍କର କାମ। ତେଣୁ ସେ ଦେଖିଲେ ସୁପର୍ଣ୍ଣଖା ଅଲରେଡ଼ି ସିଏ ମହାପ୍ରଭୁଙ୍କ ନିଜ ହୃଦୟରେ ବସେଇ ସାରିଲେଣି, ତେଣୁ ସିଏ ଯେମିତି ଆଉ କାହାର ନ ହୁଅନ୍ତି, ଗୋଟେ ସ୍ତ୍ରୀ ଯେତେ ସୁନ୍ଦରୀ କାହିଁକି ନ ହୁଏ, ତା ଯଦି ନାକ କାନ କାଟି ଦିଆ ହୁଏ ତାକୁ ଜଗତରେ କେହି ଆଉ ପଚାରିବେନି। ତେଣୁ ଲକ୍ଷ୍ମଣ ଗୁରୁଙ୍କ କାମ କରି ତାଙ୍କର ନାକ କାନ କାଟିଦେଲେ, ତେଣୁ ପୁଣି ସେଇ ଦ୍ୱିତୀୟ ଜନ୍ମରେ ସେଇ କୁବ୍ଜା ହେଇକରି ଜନ୍ମଗ୍ରହଣ କରିଲେ। ତେଣୁ ସେଇ ସମୟରେ ସୁପର୍ଣ୍ଣଖା କହିଥିଲେ, ବୋଲେ ପ୍ରଭୁ ମୁଁ ଯେତେ ସୁନ୍ଦରୀ ଆପଣ ମଧ୍ୟ ସେଇଭଳି ସୁନ୍ଦର ଅଛନ୍ତି, ଆମର ଯୋଡ଼ି ବହୁତ ସୁନ୍ଦର। ତେଣୁ ଏଠି ମହାପ୍ରଭୁ ସେଇ କଥା ମନେ କରିକିରି ତାଙ୍କୁ କହିଲେ, ଓ ସୁନ୍ଦରୀ ସୁନ୍ଦରୀ, ଆମ ସଖାମାନଙ୍କୁ ଆମକୁ ଟିକେ ଶୃଙ୍ଗାର କରିଦେବ, ହେଲେ ତୁମକୁ ଶୃଙ୍ଗାର କରିବିନି ତ ଆଉ କାହାକୁ ଶୃଙ୍ଗାର କରିବି। ତେଣୁ ସେ କୃଷ୍ଣ ବଳରାମକୁ ସୁନ୍ଦର ଚନ୍ଦନ ଦେଇକିରି ତାଙ୍କର ତିଲକ ତାଙ୍କର ଅଳକା କରିଲେ, ତାଙ୍କର ସାଙ୍ଗମାନଙ୍କର ମଧ୍ୟ। ସେଇ ସମୟରେ କୃଷ୍ଣଙ୍କର ସଖାମାନେ କହିଲେ, ବୋଲେ କୃଷ୍ଣ ତୁ ଖାଲି ନେବା ଜାଣିଛୁ, ଦେବା ତ କେବେ ଶିଖିନୁ, ହେଲେ କ'ଣ ହେଲା, ବୋଲେ ଦେଖ ଇଏ ତିନି ଜାଗାରେ ଇଏ ବଙ୍କା କେତେ ସୁନ୍ଦର ଆମକୁ ଶୃଙ୍ଗାର କରିଲା, ତାକୁ ଠିକ୍ କରିଦିଅ। କହିଲେ ମୁଁ ମଧ୍ୟ ତିନି ଜାଗାରେ ବଙ୍କା, ଇଏ ମଧ୍ୟ ବଙ୍କା, ଭଗବାନ ତ ଯୋଡ଼ି ତ ଭଲ ତିଆରି କରିଛନ୍ତି, ହେଲେ ତାଙ୍କୁ ଟିକେ ଠିକ୍ କରିଦିଅ। ସେହି ସମୟରେ ଭଗବାନ କୃଷ୍ଣ ତାଙ୍କ ଗୋଟେ ଚରଣ ଉପରେ ଚରଣ ରଖିଲେ, ତାଙ୍କର ଗୋଟେ ଥୋଡ଼ିରେ ଗୋଟେ ହାତ ଦେଇକିରି ଏବଂ ତାଙ୍କର କମରରେ ଗୋଟେ ହାତ ଦେଇକିରି ଗୋଟେ ଝଟକା ମାରିଲେ, ସେ ପୁରା ଅପୂର୍ବ ସୁନ୍ଦରୀ ସେ ଧାରଣ କରିଲେ। ସେ ଏତେ ସୁନ୍ଦରୀ ସେ ରୂପ ଧାରଣ କରିଲେ, ନିଜ ରୂପ ଦେଖିକିରି ନିଜକୁ ନିଜକୁ ସିଏ ଠିକ୍ ରଖିପାରିଲେନି। ସେତେବେଳେ କୃଷ୍ଣଙ୍କର ଚାଦର ଧରି ପକେଇଲେ, ବୋଲେ ପ୍ରଭୁ ଆପଣ ଇଏ ସୁନ୍ଦରତା ଆପଣ ଦେଇଛନ୍ତି, ଆପଣ ଏହାର କେବଳ ଭୋଗ କରିପାରିବେ। ଭଗବାନ କହିଲେ, କୁବ୍ଜା ମୁଁ ପ୍ରଥମେ କଂସଙ୍କୁ ଉଦ୍ଧାର କରି ତାପରେ ତୁମ ଘରକୁ ଆସିବି। ମହାପ୍ରଭୁ କୁବ୍ଜାଙ୍କ ଘରକୁ ଗଲେ, ତାଙ୍କ ଘରେ ରହିଲେ, ତାଙ୍କର ସମସ୍ତ ଇଚ୍ଛାଙ୍କୁ ସିଏ ପୂର୍ଣ୍ଣ କରିଲେ। ତେଣୁ ଏଠି ରୂପ ଗୋସ୍ୱାମୀ କହୁଛନ୍ତି, ବୋଲେ କୁବ୍ଜାୟାମ କିମ୍ ରାମ ରୂପ ଅଧିକମ, ଅର୍ଥ ହେଉଛି କୁବ୍ଜାଙ୍କର କ'ଣ ନାମ ରୂପ ଥିଲା ଯାହାଦ୍ୱାରା ମହାପ୍ରଭୁ ତାଙ୍କ ଉପରେ ସନ୍ତୁଷ୍ଟ ହେଇକିରି ତାଙ୍କ ଉପରେ କୃପା କରିଲେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ନାମ ରୂପର ଦରକାର ନାହିଁ, ଦରକାର କେବଳ ହୃଦୟର ଭକ୍ତି, ହୃଦୟର ପ୍ରେମ ହି ଦରକାର। ଭଗବାନ କେବଳ ପ୍ରେମ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆପଣ ସମସ୍ତେ ଭଗବାନଙ୍କୁ ପ୍ରେମ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତାଦ୍ୱାରା ହିଁ ମହାପ୍ରଭୁ ସନ୍ତୁଷ୍ଟ ହେଇକିରି ଆମକୁ ତାଙ୍କର ପ୍ରେମ ଭକ୍ତି ପ୍ରଦାନ କରିବେ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ।